is Reporters Today, Odisha's fastest growing web news channel. Odisha Porjaton Bibhagra website aji Manyabara Mukhyamantri Udghatan Korichanti. Rajya Sachivalayathare Mukhyamantrika Upasthitire Rajya Porjaton Bibhagra eko nutana website odishatourism.gov.in Udghatito hoichi. Porjaton Bibhagra samasta karjaku digitalization kariba pai eha sarkarankar eko udyama. ଏହି ୱେବସାଇଟ୍ ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନରୁ ଜଣେ ଓଡ଼ିଶାର ଯେକୌଣସି ସ୍ଥାନକୁ ବୁଲିବାକୁ ଯିବା ପାଇଁ ହୋଟେଲଠାରୁ ଆରମ୍ଭ କରି ବସ୍ ଟ୍ରେନ୍ ଆଦି ସୁବିଧା ପାଇପାରିବେ। ଏସବୁ ସୁଯୋଗ ଯୋଗାଇ ଦେବାକୁ ଓଟିଡିସି ଓ ଓୟୋ ହୋଟେଲ ସହ ବିଭାଗ ଚୁକ୍ତି କରିଛି। ଏହି ୱେବସାଇଟ୍ ଦ୍ୱାରା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ହେବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶା ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ ସେମାନେ ବାହାର କନ୍ସଲଟାଣ୍ଟ ଫଣ୍ଡ ୟୁଜ୍ କରିକି ଆମର ଯେତେ ୱେବସାଇଟ୍ସ ଅଛି ଗଭର୍ଣ୍ଣମେଣ୍ଟର ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟର ହଉ କି ଅଷ୍ଟ୍ରେଲିଆର ହଉ ସମ୍ ଅଫ୍ ଦି ବେଷ୍ଟ ୱେବସାଇଟ୍ସ ଅଫ୍ ଦି ୱାର୍ଲଡ଼ର ତାଠୁ ଆଇଡ଼ିଆଜ୍ ନିଆ ହେଇକରି ଆଇ ଥିଙ୍କ୍ ୱି ହାଭ୍ ପ୍ରଡ୍ୟୁସ୍ଡ ଏ ଭେରି ଗୁଡ଼୍ ୱେବସାଇଟ୍। ଓ ଓଡ଼ିଶା ସରକାରଙ୍କର ଯେଉଁ ଏଇ ଇନିସିଏଟିଭ୍ଟା ଆଇ ଥିଙ୍କ୍ ଅଣ୍ଡର ହୋଟେଲ ଇଣ୍ଡଷ୍ଟ୍ରି ଟ୍ରାଭେଲ୍ ଟ୍ରେଡ୍ ଆମେ ବହୁତ ଆପ୍ରିସିଏଟ୍ କରୁଛୁ ଯେକିନା ଆମେ ଏହାର ଗେମ୍ସେସ୍ ଆଗରୁ ବି ସାର୍ ଆମକୁ ଦେଖାଇଛନ୍ତି। ଆଉ ଏଇଟା ଯେଉଁ ହେଇଛି ଆଇ ଥିଙ୍କ୍ ଦିସ୍ ୱିଲ୍ ଇନକ୍ରିଜ୍ ଫୁଟଫଲ୍ ଟୁରିଜିମ୍ ଇନଭେଷ୍ଟମେଣ୍ଟସ୍ ଟୁ ଦି ଷ୍ଟେଟ୍ ଆଣ୍ଡ ଟୁରିଷ୍ଟ ଯାହାକି ବହୁତ ବଢ଼ିବେ। ମୁଁ ସର୍ବପ୍ରଥମେ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିଏ ଆଜି ଆମର ଟୁରିଜିମ୍ ଡିପାର୍ଟମେଣ୍ଟର ପର୍ଯ୍ୟଟନ ବିଭାଗର ନୂଆ ୱେବସାଇଟ୍ ଲଞ୍ଚ କଲେ। ଇଏ ୱେବସାଇଟ୍ ଆମର ପ୍ରଥମ କଥା ଆମର ଯେଉଁ ଖେଳି ହେଇକି ବିଭିନ୍ନ ୱେବସାଇଟ୍ ସବୁ ଥିଲା ତାକୁ ଗୋଟିଏ ଜାଗାକୁ ଅଣା ହେଲା, ସେଇଟା ହେଲା ନୂଆ ୱେବସାଇଟ୍। କଣ୍ଟେଣ୍ଟ ମଧ୍ୟ ପ୍ୟୁରିଫିକେସନ୍ କରାହେଲା, କଣ୍ଟେଣ୍ଟ ପ୍ୟୁର୍ କରାହେଲା ଏବଂ ଆମେ ଇଜି ଫର୍ ୟୁଜ୍, ଇଟ୍ ଇଜ୍ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ଫର୍ ଅଲ୍। ନାଓ ଦିସ୍ ଇଜ୍ ରିକ୍ୱାର୍ଡ଼ ଫର୍ ଆଇଦର୍ ଏ ଟୁରିଷ୍ଟ ଅର୍ ଫର୍ ଦ ହୋଟେଲିୟର୍ ଅର୍ ଟ୍ରାଭେଲର୍ସ ଦ୍ୟାଟ୍ ଇଟ୍ ୱିଲ୍ ବି ୱାନ୍ ଷ୍ଟେପ୍ ସଲ୍ୟୁସନ୍ ଫର୍ ଅଲ୍ ଆଣ୍ଡ ଦିସ୍ ଇଜ୍ ଟେକେନ୍ ଏଟ୍ ଫର୍ ଦ ଗୋଲ୍ଡ ଷ୍ଟାଣ୍ଡାର୍ଡ ଏକ୍ରସ୍ ଦ ଗ୍ଲୋବ୍। ସୋ ଦେୟାର୍ ଫୋର୍ ୟୁ ହ୍ୟାଭ୍ ଟେକେନ୍ ସମ୍ ବେଞ୍ଚ ମାର୍କ ଫ୍ରମ୍ ଅଦର୍ ୟୁ ନୋ ୱେବସାଇଟ୍ସ ଆଣ୍ଡ ଷ୍ଟାର୍ଟେଡ୍ ଡେଭଲପିଂ ଦିସ୍ ଆଣ୍ଡ I must thank you the department of tourism other officers and the technology team for Bhubaneswar Adarsh Raut o Mrutunjay Bhoi ka report reporters today।